डाको गुरु ब्रह्मा गुरु विष्णु गुरु महेश्वर गुरु साक्षात् परब्रह्म ब्रह्मण्य सर्वप्रथम उच्च प्रधान शास्त्र प्रथम गुरु गुरु ଆପଣମାନେ ଯେତେ ଜାଣିଛନ୍ତି ଯେ ଆଜି ହେଉଛି ସେପ୍ଟେମ୍ବର ମାସ ତାରିଖ ଯେଉଁ ଦିନଟି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସକୁ ପାଳନ କରନ୍ତି। ସେହିଭଳି ଅମୃତମୟ ବେଳରେ ଛୁଟି କିଛି ମୁଁ ନିଜ ଗର୍ବ ଅନୁଭବ କରୁଛି। ସେ ହେଉଛନ୍ତି ଗୁରୁ। ଜ୍ଞାନ ପରିତ୍ୟାଗ ହେବାକୁ ବାରମ୍ବାର ଏହି ଧାରାରେ ସେ ଆମକୁ କଠିନ ପରିଚୟ ତାହା ଦେଖାଇଥାନ୍ତି। ଆମର ଗୁରୁ ସାଧାରଣ ମଣିଷ ରୂପରେ ଅସାଧାରଣ ଦେବତା ସେହିଭଳି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ବେଦାନ୍ତରେ ଲେଖିଥିଲେ ଗୁରୁକୁ ନମ ନିବନର ଗୁରୁଣି ସାକ୍ଷାତ ଈଶ୍ୱର। ପ୍ରଖ୍ୟାତ ଇତ୍ୟାଦି କବି ସଂଥ କବି ଜାତକ ମତରେ ଗୁରୁ ଗୋବିନ୍ଦ ଅର୍ଥାତ୍ ସତ୍ୟର ଶ୍ରୀକୃଷ୍ଣ ଉପଦେଶ ପ୍ରଦାନ କରୁଛନ୍ତି। ଗୁରୁ ନ କଲେ ପାଣି ପାଇବେ ସଦଜ୍ଞାନ ଏଥିରୁ କଷ୍ଟ ଅନୁମତେ ଗୁରୁଙ୍କ ବିନା ସଦଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରବ୍ରହ୍ମ ଗୁରୁବେ ନମଃ। ଗୁରୁ ଗୁରୁ ଅନ୍ତକାର ଗୁରୁର ଆଲୋକ ବର୍ଣ୍ଣାନ୍ତରେ ଅଜ୍ଞାନ ରୂପକ ଅନ୍ତକାର ଦୂର କରି ଜ୍ଞାନ ରୂପକ ଆଲୋକ ଉତ୍ପାଦିତ କରୁଛି। ସେ ଆମର ଗୁରୁ। ପରିଚୟରେ ବ୍ୟକ୍ତି କହିବାକୁ ଚାହୁଁଥିଲେ ପ୍ରତ୍ୟେକ ଛାତ୍ର ଗୁରୁକୁ ଯଥାଶୀଘ୍ର ସମ୍ମାନ ଦେବା ସହ ଗୁରୁଙ୍କ ପ୍ରତି ଅନାବଳ ଭକ୍ତି ଦ୍ୱାରା ପହଞ୍ଚି ଅଛି। ଭାରତର ପ୍ରତ୍ୟେକ ଶିକ୍ଷୟିତ୍ରୀମାନଙ୍କୁ ମୋର ବକ୍ତବ୍ୟ ଶେଷ କରୁଛି।